ବାଲିଅନ୍ତା ବ୍ଲକରେ ବ୍ୟାପକ ଅନିୟମିତତା ସହ ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବ୍ଲକକୁ ଆସୁଥିବା ଟଙ୍କା ଫେରିଯିବା ପ୍ରତିବାଦରେ ବ୍ଲକ ପରିସରରେ ଅମରଣ ଅନଶନରେ ବସିଥିଲେ ସତ୍ୟଭାମପୁର ପଞ୍ଚାୟତର ସମିତି ସଭ୍ୟ ସନତ କୁମାର ସ୍ୱାଇଁ। ଏହି ଅମରଣ ଅନଶନକୁ ସହଯୋଗ କରିଥିଲେ ସରକଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସରପଞ୍ଚ, ଏହାସହ ଅନ୍ୟ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଅନଶନରେ ବସିବା ପରେ ବାଲିଅନ୍ତା ବ୍ଲକ ବିଡିଓ ଆଦିକାନ୍ତ ବେହେରା ଲିଖିତ ପ୍ରତିଶ୍ରୁତି ଦେବା ପରେ ଅମରଣ ଅନଶନକୁ ପ୍ରତ୍ୟାହୃତ କରିଥିଲେ ସମିତି ସଭ୍ୟ ସନତ କୁମାର ସ୍ୱାଇଁ। ବାଲିଅନ୍ତା ବ୍ଲକ, ଆମର କଥା ହେଲା କି ଆମର ଯେଉଁ ବ୍ଲକର ଯେଉଁ ପଇସା କିଛିଟା ଫେରିଯାଇଛି, ଗଭର୍ଣ୍ଣମେଣ୍ଟ ନେଇଯାଇଛି, ସେ କାମ ହେଇପାରୁନି। ଆଉ ଆମର ସମିସ୍ୟାରେ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆସିଛି, ସମିସ୍ୟାଟା ଆମ ଚେୟାରମ୍ୟାନ୍ ପାସ୍ କରୁନାହାନ୍ତି। ମୁଁ ଗତ 12 ଦିନ ଚିଠି ପିଡିଂ କରିଥିଲି, କଲେକ୍ଟରଙ୍କୁ କରିଥିଲି, ବିଧାୟକଙ୍କୁ କରିଥିଲି, ବିଡ଼ିଓ ମହାସଭାକୁ କରିଥିଲି। ଆଜି ମୁଁ ସେଇଥିପାଇଁ ଧାରଣାସ୍ଥଳେ ବସିଲି, ମୋର ଯଦି ମୋର କିଛି ଫିଲଫିଲ୍ ନ ହୁଏ ମୁଁ ସେମିତି ଧାରଣାରେ ବସିଲି। ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ, 57 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା। ଆଜି ବାଲିଅନ୍ତା ବ୍ଲକରେ ଆମର ସତ୍ୟମପୁର ସମିତି ସଭ୍ୟ ଶ୍ରୀଯୁକ୍ତ ସନତ କୁମାର ସ୍ୱାଇଁ ମହୋଦୟ ଆଜି ଏଠାରେ ଅମରଣ ଅନଶନରେ ବସିଥିଲେ। ତାଙ୍କର ଗ୍ରିଭାନ୍ସ ଥିଲା ଯେ ବିଗତ ଦିନମାନଙ୍କରେ 15 CFC ଯେଉଁ ପଞ୍ଚାୟତ ସମିତିର ସେୟାର ସେମାନଙ୍କୁ ସବୁ ଆଲଟମେଣ୍ଟ ଆସିଥିଲା, ସେଥିରେ ସେ ଅହେତୁକ ବିଳମ୍ବ ହେଉଛି, ପ୍ରୋଜେକ୍ଟ ଗୁଡ଼ାକ ଫାଇନାଲାଇଜ୍ ହୋଇପାରୁନି, ସେଥିପାଇଁ ସେ ଏଠି ବସିଥିଲେ ଏବଂ ଆମମାନେ ସବୁ ଆସିଲୁ, ଆମର ବିଡ଼ିଓ ମହୋଦୟ ଆସିଲେ ଏବଂ କମିଟମେଣ୍ଟ ହେଲା ଯେ 7 ଦିନ ଭିତରେ ସେଗୁଡ଼ାକ ସବୁ ନମିନିମାନଙ୍କଠୁ ପ୍ରୋଜେକ୍ଟ କଲେକ୍ସନ୍ କରି ଆଜ୍ ପର୍ ଗାଇଡ଼ଲାଇନ୍ସ, ଯାହା ଗାଇଡ଼ଲାଇନ୍ସ ଅଛି ବିଧି ବ୍ୟବସ୍ଥା ଭିତରେ, ସେଗୁଡ଼ାକ ସବୁ ଆପ୍ରୁଭାଲ୍ କରିବେ ଏବଂ ମଝିରେ ସମସ୍ତ ସମିତି ସଭ୍ୟଙ୍କୁ ନେଇ ଭିଡ଼ିଓ ଗୋଟେ ମିଟିଂ କରାଇବେ ଏବଂ ସେଥିରେ ଯାହା ଯାହା ସେମାନଙ୍କର ପ୍ରୋବ୍ଲେମ୍ ଥିବ ସେଗୁଡ଼ା ସବୁ ଫାଇନାଲାଇଜ୍ କରିବେ ଏବଂ ଲିଖିତ ଆକାରରେ ଦେଇଛନ୍ତି, 7 ଦିନ ଭିତରେ ଏ କଥାଗୁଡ଼ାକ ସେ ବୁଝିବେ ବୋଲି। ଏଇଠି କହିବାକୁ ଚାହିଁବି କି ସେ ଯେଉଁ ଦାବି ତାଙ୍କର ରଖିଛନ୍ତି ଯେ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ସଭ୍ୟମାନଙ୍କର ଅଂଶକୁ ଅନୁମୋଦନ କରୁନାହାନ୍ତି ବୋଲି, କେତେକାଂଶରେ ହୁଏତ ଏଇଟା ବି ଠିକ୍ କଥା, ଟିକିଏ ବିଳମ୍ବ ହୋଇଛି ଚେୟାରମ୍ୟାନ୍ଙ୍କର ଦ୍ୱାରା କିଛି ବିଳମ୍ବ ହୋଇଛି। ଆମେ ଏବେ ଯେଉଁ ଅନୁମୋଦନ ପ୍ରକ୍ରିୟା ଆମର ଏକ୍ଚୁଆଲି ଏବେ ଚାଲୁ ରହିଛି, ଆମର ଏଇ ସପ୍ତାହ ଭିତରେ ସେଇଟା କମ୍ପ୍ଲିଟ୍ ହୋଇଯିବ। ଯେଉଁ ଆମର 2021 ଆର୍ଥିକ ବର୍ଷରେ ଯେଉଁ 15 CFCର ଯେଉଁ ଅନୁଦାନ ଆସିଛି, ତାକୁ ଆମର ପଞ୍ଚାୟତ ସମିତି ଯେଉଁ ବୈଠକ ହୋଇଥିଲା ସେଥିରେ ଆଲୋଚନା ହୋଇଥିଲା ଏବଂ ସେଇ ତା'ର ରିଜଲ୍ୟୁସନ୍ ଫାଇନାଲ୍ ହେବ ଏବଂ ଆମର ତାକୁ ଭିତ୍ତି କରିକି ଆମର ଯେଉଁ ବ୍ଲକ୍ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ ଏବଂ ଯାହା ସେଇ ଆକ୍ସନ୍ ପ୍ଲାନ୍ରେ ଅଛି ସେସବୁ କାର୍ଯ୍ୟ ଆମେ ହାତକୁ ନିଆଯିବ ଏବଂ ବିଶେଷ କରିକି ଆମେ ମଧ୍ୟ ତାକୁ ଯୁଦ୍ଧକାଳୀନ ଭିତରେ ସେଗୁଡ଼ାକୁ ସାରିବୁ। ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।